ଆସୁଛି ଭୀଷଣ ବାତ୍ୟା। ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା ଦାନା, ଯାହା ଲ୍ୟାଣ୍ଡଫଲ ସମୟରେ ପବନର ବେଗ ଘଣ୍ଟା ପ୍ରତି 100 ରୁ 120 କିଲୋମିଟର ରହିବ ବୋଲି ଆକଳନ କରିଛି IMD। ଏ ଆକଳନ ପରେ ସମସ୍ତଙ୍କ ଭିତରେ ଭୟ ଦୁଇଗୁଣା ହୋଇଛି, କାରଣ ବାତ୍ୟା ହେଲେ ପବନକୁ ସମସ୍ତଙ୍କର ଭୟ ରହିଥାଏ। ଆଉ ଆପଣ ଜାଣନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଭୟଙ୍କର ହେଉଛି ବାତ୍ୟାର ଆଖି। ମନରେ ପ୍ରଶ୍ନ ଆସୁଛି ଯେ ବାତ୍ୟାର ଆଖି କ'ଣ, ଏହାର ତୀବ୍ରତା ଏବଂ ଗଭୀରତା କିପରି ନିର୍ଣ୍ଣୟ କରାଯାଏ, ବାତ୍ୟା ସହ ଆଖିର ସମ୍ପର୍କ କ'ଣ, ଏ ପ୍ରଶ୍ନ ବି ଆସୁଛି ମନ, ତୀବ୍ରତା ଅନୁଯାୟୀ ଏହା କେତେ ପ୍ରଭାବ ପକାଏ। ଆସନ୍ତୁ ଜାଣିବା, ଯେକୌଣସି ବାତ୍ୟାର କେନ୍ଦ୍ରୀୟ ଅଂଶ ଅର୍ଥାତ୍ କେନ୍ଦ୍ରକୁ ଆଖି କୁହାଯାଏ। ଗୋଟେ ସାମୁଦ୍ରିକ ଝଡ଼ର ଆଖିର ରେଡିୟସ୍ ସାରାହାରି 30 କିଲୋମିଟର ଭିତରେ ରହିଥାଏ। ଆଖିର ସେହି ଭାଗ ଏତେ ତୀବ୍ର ଥାଏ ଯେ ଏ 30 କିଲୋମିଟର ଭିତରେ ଯାହା ବି ଆସିଥାଏ ତାହା ଧ୍ୱସ୍ତ ଓ ବିଧ୍ୱସ୍ତ ହୋଇଯାଇଥାଏ। ବାତ୍ୟାର ଆଖି ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ସାମୁଦ୍ରିକ ଝଡ଼ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ରେ ପରିବର୍ତ୍ତିତ ହୁଏ। ସେହିପରି ସୁପର ସିଭିୟର ସାଇକ୍ଲୋନ୍ର ଆଖି ମଝିରେ ଖାଲି ଥାଏ। ଏ ଖାଲି ସ୍ଥାନ 30 ରୁ 65 କିଲୋମିଟର ଥାଏ, ଯାହା ଚାରିପଟରୁ ପ୍ରବଳ ବର୍ଷା ପବନ ଓ ବିଜୁଳି ଘଡ଼ଘଡ଼ି ଭିତରେ ଆବଦ୍ଧ ହୋଇଥାଏ। ଯେକୌଣସି ବାତ୍ୟାର ଆଖି ଦୁଇ ପ୍ରକାରର ହୋଇଥାଏ, ଅର୍ଥାତ୍ ସ୍ୱଚ୍ଛ ଆଖି ଓ ଭରା ଆଖି, ଦୁଇ ପ୍ରକାରର ଆଖି। ସ୍ୱଚ୍ଛ ଆଖିର ଅର୍ଥ ଯେଉଁଥିରେ ଝଡ଼ର ସୃଷ୍ଟି ବା ମଝି ଆଖି ସ୍ପଷ୍ଟ ଭାବେ ଜଣାପଡ଼େ, ଆଉ ଏକ ଆଖି ଭରା ଆଖି ଥାଏ, ଯେଉଁଥିରେ ମେଘ ଭରି ହୋଇ ରହିଥାଏ। ଏବେ ଜାଣିବା କେଉଁ ଆଖି କେତେ ପ୍ରଭାବ ପକାଇଥାଏ, ସ୍ମଲ୍ ଆଇ ବା ଛୋଟ ଆଖି। ଇଏ ଦେଖନ୍ତୁ, 19 କିଲୋମିଟର ରେଡିୟସ୍ ଭିତରେ ରହିଥାଏ, ଇଏ ହେଉଛି ଛୋଟ ଆଖି, ଯାହାକି ସୃଷ୍ଟି ହୁଏ କିନ୍ତୁ ବେଶୀ ସମୟ ପାଇଁ ରୁହେ ନାହିଁ। ଏହାର ଚାରିପାଖରେ ମେଘ ସୃଷ୍ଟି ହୁଏ, ଏହା ଅନେକ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ, ଯାହାକୁ କୁହନ୍ତି କୋସେଣ୍ଟ୍ରିକ୍ ଆଇବଲ୍। ଏଥିରେ ପବନର ବେଗ ଘଣ୍ଟା ପ୍ରତି 45 ରୁ 100 କିଲୋମିଟର ବେଗ ରହିଥାଏ, ଇଏ ହେଉଛି ସ୍ମଲ୍ ଆଇ। ପରେ ଆସିବା ମିଡିୟମ୍ ସାଇଜ୍ ବା ମଧ୍ୟମ ଆକାରର ଆଖି। ଏ ଆଖି ଉପରକୁ ଯଦି ଆମେ ନଜର ପକାଇବା, ଇଏ ହେଉଛି ଯଦିଓ ଏତେ ବଡ଼ ଝଡ଼ ନୁହେଁ କିନ୍ତୁ ଏହା ଭାରି ବିପଦଜନକ ହୋଇଥାଏ, ଅର୍ଥାତ୍ ଏହାର ବାୟୁମଣ୍ଡଳର ଚାପ ପବନର ବେଗ ଉତ୍ତାପ ଉପରେ ନିର୍ଭର କରିଥାଏ। ଏହି ଆଖିର ପରିଧି 65 ରୁ 80 କିଲୋମିଟର ରେଡିୟସ୍ ଭିତରେ ରହିଥାଏ। ଏଭଳି ଝଡ଼ ବିଶେଷ କରି ସମୁଦ୍ର କୂଳବର୍ତ୍ତୀ ଦେଶ ନିକଟରେ ଦେଖାଯାଏ। ଏଥିରେ ପବନର ବେଗ 80 ରୁ 115 କିଲୋମିଟର ବେଗରେ ରହିଥାଏ, ବେଳେବେଳେ ଏହାର ତୀବ୍ରତା ବଢ଼ି ସୁପର ସାଇକ୍ଲୋନ୍ ହେବାର ସମ୍ଭାବନା ବି ରହିଥାଏ। ଏବେ ଆସିବା ବିଗ୍ ଆଇ ବା ବଡ଼ ଆଖି। ବାତ୍ୟାର ଆଖି ଯେତେ ବଡ଼ ଆଉ ଗଭୀର ହେବ, ସାମୁଦ୍ରିକ ଝଡ଼ ସେତିକି ଭୟଙ୍କର ହୋଇଥାଏ। ଏଥିରେ ପବନର ବେଗ ଘଣ୍ଟା ପ୍ରତି 115 ରୁ 250 କିଲୋମିଟର ବେଗରେ ରହିଥାଏ, ବେଳେବେଳେ ଏହା ଆହୁରି ବଢ଼ିଥାଏ। ତେବେ ବିଶ୍ୱ ଇତିହାସରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବାତ୍ୟା ଥିଲା ଟାଇଫୁନ୍ କାର୍ବେନ୍, ଇଏ ହେଉଛି ସବୁଠାରୁ ବିଶ୍ୱ ଇତିହାସରେ ବଡ଼ ବାତ୍ୟା ରହିଥିଲା, ଯାହାର ଆଖିର ରେଡିଏସନ୍ ଥିଲା 370 କିଲୋମିଟର। ସେହିପରି ହରିକମ୍ ଉଇଲ୍ମା ସବୁଠାରୁ ଛୋଟ ବାତ୍ୟା ଥିଲା, ଆଉ ଯାହାର ଆଖି 3.7 କିଲୋମିଟର ରେଡିଏସନ୍ ଭିତରେ ରହିଥିଲା। ତେବେ କୁହାଯାଏ ଯେଉଁ ବାତ୍ୟାର ଆଖି 40 କିଲୋମିଟରରୁ ବେଶୀ ହୋଇଥାଏ ସେହି ବାତ୍ୟା ଖୁବ୍ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।